ଏଇ ଯେଉଁ ବିସ୍ଫୋରକ ଜବତ ହେବା ଏବଂ ଏତେ ପରିମାଣ ଜବତ ହେବା ଏବଂ ମାମୁଁ ଭଣଜା ଘାଇ ସହିତ ଆର ସମ୍ପର୍କ ରହିବା, ପ୍ରଣବ ବଳବନ୍ତ ରାୟଙ୍କ ଖାସ ଅନୁଗତ କୁହାଯାଉଛି, ଫଟୋ ମଧ୍ୟ ଆପଣ ଦେଖୁଛନ୍ତି ସ୍କ୍ରିନ୍ରେ, ତାଙ୍କ ସହିତ ଫଟୋ ରହିଛି ପ୍ରଣବ ବଳବନ୍ତ ରାୟଙ୍କ ସହିତ, ତ ଇଏ କେତେ ଗମ୍ଭୀରତା ସହ ଆପଣ ଦେଖୁଛନ୍ତି ଏବଂ ଏହି ମାମଲାରେ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ହେବା ଦରକାର? ଇଣ୍ଡିଆନ୍ ଆକ୍ଟ ଯେଉଁ ଅଛି, ଏକ୍ସପ୍ଲୋଜିଭ୍ ଆକ୍ଟ ଯେଉଁ ଅଛି, ଯେଉଁ ପରିମାଣରେ କ୍ୱାଣ୍ଟିଟି ଏକ୍ସପ୍ଲୋଜିଭ୍ ଧରା ପଡ଼ିଛି ବା ସିଜ୍ ହେଇଛି, ନିଶ୍ଚିନ୍ତ ଏଇଟା ହାଇ କ୍ୱାଣ୍ଟିଟି ଧରା ପଡ଼ିଛି ଏବଂ ଏଇଟା ହେଉଛି ହାଇ ଏକ୍ସପ୍ଲୋଜିଭ୍ ର ଧରା ପଡ଼ିଛି, ଯେଉଁ ଏକ୍ସପ୍ଲୋଜିଭ୍ ଧରା ପଡ଼ିଛି ସେଠି, ତ ନିଶ୍ଚିନ୍ତ ଭାବରେ କହିବାକୁ ଗଲେ ଏଇଟା ଏଥିପାଇଁ ସାଧାରଣ ପୋଲିସ ଯେଉଁ ତତ୍ପରତା ଦେଖାଇବା କଥା ନିଶ୍ଚିନ୍ତ ଭାବରେ ଦେଖାଏ ନାହିଁ। କାରଣ ଇଏ ଯେଉଁ କ୍ୱାଣ୍ଟିଟିର ଏକ୍ସପ୍ଲୋଜିଭ୍ ଧରା ପଡ଼ିଛି, ଇଣ୍ଡିଆନ୍ ଆକ୍ଟ କହୁଛି ଯେ ମ୍ୟାକ୍ସିମମ୍ ଆପଣ ଯେତିକି ଆପଣଙ୍କର ସେଲ୍ ଆମାଉଣ୍ଟ ଅଛି ବା ଦେଉଛନ୍ତି ଆପଣଙ୍କୁ ସେଲ୍ କରିବା ପାଇଁ ପରମିସନ, ତାଠୁ ଇଏ ବହୁତ ଗୁଣରେ ଅଧିକା। ତ ନିଶ୍ଚିନ୍ତ ଭାବରେ ମୁଁ କହିବି ଟିକିଏ ସ୍ଥାନୀୟ ଯେଉଁ ଅଛି, ଯେଉଁମାନେ ଅଛନ୍ତି ପୋଲିସ ଅଛନ୍ତି ବା ଡିଷ୍ଟ୍ରିକ୍ଟରେ ଅଛନ୍ତି, ସେମାନେ ଏଥିରେ ନିଶ୍ଚିନ୍ତ ଭାବରେ ଇନଭଲ୍ଭ ଥିବେ, ମାନେ ମୁଁ ପ୍ରିଜ୍ୟୁମ୍ କରୁଛି ନିଶ୍ଚିନ୍ତ ଭାବରେ ସେମାନେ ଇନଭଲ୍ଭ ଥିବେ। ଏତେ ହାଇ କ୍ୱାଲିଟିର ଏବଂ କ୍ୱାଣ୍ଟିଟିର ମାଲ ଏକ୍ସପ୍ଲୋଜିଭ୍ ଡିଟେକ୍ଟ ହେବା, ଏଇଟା ନିଶ୍ଚିନ୍ତ ଭାବରେ ଇଣ୍ଡିକେସନ୍ କରୁଛି ଏଠି ସ୍ଥାନୀୟ ଯେଉଁ ବିଧାୟକଙ୍କର ଫଟୋ ଦେଖାଉଛନ୍ତି, ସେଇଟା ଇନଭଲ୍ଭ ଥାଇପାରନ୍ତି ନଥାଇପାରନ୍ତି ସେଇଟା ତ ସମୟ କହିବ, କିନ୍ତୁ ନିଶ୍ଚିନ୍ତ ଭାବରେ ଲୋକାଲ ଯେଉଁ ଆଡମିନିଷ୍ଟ୍ରେସନ୍ ତା ଦେହରେ ଇନଭଲ୍ଭ ଅଛନ୍ତି ଏଥିରେ। ନାଇଁ, ଲୋକାଲ ଆଡମିନିଷ୍ଟ୍ରେସନ୍ ଇନଭଲ୍ଭ ଅଛନ୍ତି ବୋଲି ଆପଣ ସନ୍ଦେହ କରୁଛନ୍ତି ଏବଂ ନିଶ୍ଚିତ ହେଉଛନ୍ତି, କିନ୍ତୁ ବିଧାୟକଙ୍କର ଯେଉଁ ଫଟୋ ରହୁଛି ତାଙ୍କ ସହିତ ଏବଂ ତାଙ୍କ ବେକରେ ଯେଉଁ ପଡ଼ିଛି ବିଜେଡ଼ିର ଉତ୍ତରୀୟ ପଡ଼ିଛି, ଆପଣ ମଧ୍ୟ ସେ ଚିତ୍ର ଦେଖିପାରୁଥିବେ, ତ ଯଦି ବିଜେଡ଼ିର ଉତ୍ତରୀୟ ପଡ଼ିଛି, ବିଧାୟକ ସହ ସମ୍ପର୍କ ଅଛି, ବିଧାୟକ ଛତ୍ରଛାୟା ତଳେ ସେ ଏ ବେପାର କରୁଥିଲେ ବୋଲିକି ଏକଥା ମଧ୍ୟ ସ୍ପଷ୍ଟ ହେଉଛି, ମାମୁଁ ଭଣଜା ଘାଇ ମଧ୍ୟ ବିସ୍ଫୋରକ ଲଗାଇ ଉଡ଼ାଇ ଯାଇଥିଲା ଏକଥା ମଧ୍ୟ ପ୍ରଶାସନ କହିଛି, ଏକଥା ମଧ୍ୟ ସରକାର ସ୍ୱୀକାର କରିଛନ୍ତି ଯେ ଇଏ ହେଉଛି ମନୁଷ୍ୟକୃତ ଘାଇ, ତ ମନୁଷ୍ୟକୃତ ଘାଇର ଯେଉଁ ମଣିଷକୁ ପୋଲିସ ଖୋଜୁଛି ସେ ମଣିଷ ଇଏ ନୁହନ୍ତି ତ? ନିଶ୍ଚିତ ଭାବରେ ହେଇଥାଇପାରନ୍ତି, କିଛି କହିହେବ ନାହିଁ, କିନ୍ତୁ ଗୋଟେ ବଡ଼ କଥା ହେଉଛି ଯେଉଁ କ୍ୱାଣ୍ଟିଟିରେ ମୁଁ କହୁଛି ଆପଣଙ୍କୁ ବାରମ୍ବାର ଗୋଟେ କହୁଛି, ଯେଉଁ କ୍ୱାଣ୍ଟିଟିର ଏକ୍ସପ୍ଲୋଜିଭ୍ ତାକୁ କରାଯାଇଛି, ଡିକ୍ଟେଟ୍ କରାଯାଇଛି, ଇଏ କ୍ୱାଣ୍ଟିଟି ଯେଉଁ ଅଛି ପରମିସନ୍ ଲ ଅନୁସାରେ ବହୁତ ଅଧିକା, ଯେତିକି ଆପଣଙ୍କୁ ଦିଆହେଉଛି ପରମିସନ୍ ଲରେ ବିକିବା ପାଇଁ ଯେତିକି ଡିକ୍ଟେଟ୍ ହେଇଛି, ଏହା ବହୁତ ମାନେ କ୍ୱାଣ୍ଟିଟି ବହୁତ ଟାଇମ୍ସ ଅଧିକା ଅଛି। ତ ନିଶ୍ଚିନ୍ତ ଭାବରେ ଏଠି ଲୋକାଲ ମୁଁ କହୁଛି ଲୋକାଲ ଆଡମିନିଷ୍ଟ୍ରେସନ୍ରେ ସେ ବିଧାୟକ ହେଇଥାଇପାରନ୍ତି ବା ଆପଣଙ୍କର ସେ ଲୋକାଲ ପୋଲିସ ବି ଇନଭଲ୍ଭ ଥାଇପାରେ, ଏହାକୁ ଆପଣ ପୁରା ପଙ୍ଖ ନିପଙ୍ଖ ଅନୁଧ୍ୟାନ କରିବାକୁ ପଡ଼ିବ।